ତାହେଲେ ଅପରାଧୀ ଦ୍ୱାରା ପ୍ରଭାବିତ କାହିଁକି ହେଲେ ସାର୍? ଅପରାଧୀକୁ ବଞ୍ଚେଇବାରେ କାହିଁ ଚେଷ୍ଟା କଲେ? 20 ଦିନ ଚୁପ୍ କାହିଁକି ରହିଲେ? ସେ ସବୁ କଥା ପ୍ରଶ୍ନ ଉଠିଛି। ସରକାର ତେଣୁ ରାଷ୍ଟ୍ରପତି ଶାସନ ଦରକାର ଅଛି। ଯଦି ଏଭଳିଆ ଅପରାଧୀମୂଳକ ବ୍ୟବହାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦପ୍ତର କରିବେ ଆଉ ଅପରାଧୀକୁ ଘଣ୍ଟ ଘୋଡ଼େଇବେ, ତାହେଲେ ନିଶ୍ଚିତ ଭାବରେ ଆଇନ କାନୁନ ଧ୍ୱସ୍ତ ହୋଇସାରିଛି ଏବଂ ଆଇନ କାନୁନର ସୁରକ୍ଷା କରିବାର ରାଜ୍ୟବାସୀଙ୍କ ପାଇଁ ଆବଶ୍ୟକତା ଅଛି। ତେଣୁ ତାଙ୍କର ଶାସନକୁ ବରଖାସ୍ତ କରାଯାଉ, ଡିସମିସ୍ କରାଯାଉ ବିଜେଡି ସରକାରକୁ ଏବଂ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ରାଜନୀତିବାସୀକୁ ମୁଁ ଜାଗ୍ରତ ହେବା ପାଇଁ ଚାହୁଁଛି, ଅପିଲ୍ କରୁଛି ଯେ ବିଜେଡ଼ିକୁ ଯେତେବେଳେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ମିଳିନାହିଁ ସେତେବେଳେ ପର୍ଯ୍ୟନ୍ତ ବିଜେଡ଼ି ଦଳର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, MLA ମାନଙ୍କୁ, ତାଙ୍କର କାର୍ଯ୍ୟକ୍ରମମାନଙ୍କୁ ବରଖାସ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ଯେଉଁ ବାହାସ୍ଫୋଟ ମାରିକି ଆସୁଛନ୍ତି 8 ତାରିଖରେ, ସେ କାର୍ଯ୍ୟକ୍ରମକୁ ବରଖାସ୍ତ କରନ୍ତୁ, ସେ ପ୍ରୋଗ୍ରାମକୁ ଯାଆନ୍ତୁ ନାହିଁ। ଏବଂ ଯଦି ତାଙ୍କର ସ୍ୱାସ୍ଥ୍ୟଗତ କାର୍ଡ଼ ଦେବାର ଅଛି, କାର୍ଡ଼ ଘରେ ଘରେ ପହଞ୍ଚାଇ ଦିଆଯାଉ। କାର୍ଡ଼ ଯଦି ଦେବେ ଆଜି, ନହେଲେ କାଲି ଘରେ ଘରେ ପହଞ୍ଚାଇ ଦେବେ। ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ, ଏ ତାଙ୍କର ଏ ପ୍ରକାର ବ୍ୟବହାରକୁ ବିରୋଧ କରୁଛୁ ଏବଂ ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମକୁ ବି ବିରୋଧ କରୁଛୁ ଆଉ ବିରୋଧ କରିବୁ ମଧ୍ୟ। ତେଣୁ ସେ ନ୍ୟାୟ ଦେଇକି ଆସନ୍ତୁ, ସେ ସ୍ୱାଗତଯୋଗ୍ୟ।